ଆସନ୍ତୁ ଜାଣିବା ମା ବୃନ୍ଦାବତୀଙ୍କୁ ମାସର କେଉଁ ଦୁଇଟି ଦିନରେ ଆମେ ଜଳ ପ୍ରଦାନ କରିପାରିବା ନାହିଁ। କୁହାଯାଏ ଯେ ମା ବୃନ୍ଦାବତୀ ହେଉଛନ୍ତି ମା ଲକ୍ଷ୍ମୀ ସ୍ୱରୂପା। ସେ 2 ଦିନ ନାରାୟଣଙ୍କ ଉଦ୍ଦେଶ୍ୟରେ ବ୍ରତ ରଖିଥାନ୍ତି ବା ନିର୍ଜଳା ବ୍ରତ ରଖିଥାନ୍ତି। ସେ 2ଟି ଦିନ ହେଉଛି ରବିବାର ଏବଂ ଏକାଦଶୀ। ମାସର ଯେତେ ଗୁଡ଼ିଏ ରବିବାର ଆସିବ ଏବଂ 2ଟି ଏକାଦଶୀ ଆସିବ, ସେଇ 2 ଦିନ ମାନଙ୍କରେ ଆପଣମାନେ ତୁଳସୀ ବୃକ୍ଷରେ ଜଳ ପ୍ରଦାନ କରିବେ ନାହିଁ। ଏହା କରିବା ଦ୍ୱାରା ମା କ୍ରୋଧିତା ହୋଇଥାନ୍ତି। କାହିଁକି ନା ତାଙ୍କର ଏଇ 2ଟି ଦିନ ଜଳ ଦେବା ଦ୍ୱାରା ତାଙ୍କ ବ୍ରତଟି ଭଙ୍ଗ ହୋଇଥାଏ। ସେଥିପାଇଁ ମାସର ରବିବାର ଏବଂ ଏକାଦଶୀ ଏଇ 2ଟି ଦିନ, ମାସରେ ଯେତେ ଗୁଡ଼ିଏ ରବିବାର ପଡ଼ିବ ଏବଂ 2ଟି ଏକାଦଶୀ ପଡ଼ିବ, ସେଇ 2 ଦିନ ସେଇ 2 ଦିନ ଆପଣମାନେ କେବେ ବି ମା ତୁଳସୀଙ୍କ ପାଖରେ ଜଳ ଲାଗି କରିବେ ନାହିଁ।